ଜୟ ଜଗନ୍ନାଥ। ମନ ଭଲ ନଥିବାରୁ ସ୍ୱାମୀ କହିଲେ, ମନ୍ଦିର ଯିବା କି? ମୁଁ କହିଲି, ମନ୍ଦିର ଯିବା କି ପଚାରୁଛ, ଡେରି ନକରି ଚାଲ ଯିବା। ତାପରେ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ଏତେ ସମୟ ଯାତ୍ରା କରିବା ପରେ ପହଞ୍ଚିଗଲୁ ମନ୍ଦିରରେ। ଇଏ ହେଉଛି ଆମର ଧାକୁଲେଇ ମନ୍ଦିର, ଦେଖନ୍ତୁ। ଆଉ ଆମେ ବର୍ତ୍ତମାନ ଚାଲିଲୁ ଭିତରକୁ। ମାଆଙ୍କ ମନ୍ଦିର ଭିତରକୁ କଲୁ ଆଗମନ। ମନ ଅଶାନ୍ତ ଥିବାରୁ ଶାନ୍ତ କଲୁ ଆମ ମନ। ଜୟ ମା ଧାକୁଲେଇ। ଆମେ ଦୁଇ ସ୍ୱାମୀ ସ୍ତ୍ରୀ ମିଶି ଠାକୁର ଦର୍ଶନ କରିଲୁ। ଆପଣମାନେ ଭାବୁଥିବେ ଯେ ଏଠି ମାଆଙ୍କ ପାଖରେ ଏତେ ସାରା ଘଣ୍ଟି ଟଙ୍ଗା ହେଇଛି କ'ଣ ପାଇଁ? ଯେତେବେଳେ ମାଆଙ୍କ ପାଖରେ ଯେଉଁମାନେ ସବୁ ମାନସିକ ରଖିଥାନ୍ତି, ସେମାନଙ୍କର ମାନସିକ ପୂରଣ ହେଇସାରିଲା ପରେ ସେମାନେ ସମସ୍ତେ ଘଣ୍ଟି ହିଁ ଦେଇଥାନ୍ତି। ତେଣୁକରି ଏଠି ବହୁତ ସାରା ଘଣ୍ଟି ହିଁ ଟଙ୍ଗା ହେଇଥାଏ। ଧାକୁଲେଇ ହେଉଛନ୍ତି ପ୍ରତାପ ନଗରୀର ଗ୍ରାମଦେବୀ। ମାଆଙ୍କୁ ତ ଦେଖିଲେ, ବର୍ତ୍ତମାନ ଚାଲନ୍ତୁ ମାଆଙ୍କର ଚତୁଃପାର୍ଶ୍ୱ ଦେଖିନେବା। ମାଆଙ୍କର ପୂଜା ସାରି ବାହାରି ଗଲୁ, ସାଇ ମନ୍ଦିରରେ ଯାଇ ପହଞ୍ଚିଗଲୁ। ଆପଣ ଭାବୁଥିବେ, ସାଇ ମନ୍ଦିରରେ ଏତେ ଶୀଘ୍ର ଏତେ ଜଲ୍ଦି କେମିତି ପହଞ୍ଚିଗଲୁ? ସାଇ ମନ୍ଦିର ହେଉଛି ଧାକୁଲେଇ ମାଆଙ୍କ ମନ୍ଦିର ପାଖରେ ହିଁ ସାଇ ମନ୍ଦିର। ତେଣୁକରି ଆମେ ଯାଉ ଗଲୁ ସାଇ ମନ୍ଦିର ପାଖକୁ, ମୁଣ୍ଡିଆ ମାରିଲୁ। ଯେହେତୁ ସେଠି ପୂଜାରୀ ନଥିଲେ, ତେଣୁକରି ଆମେ ଭୋଗ ଯାଇକି ସେଠି ଥୋଇ ଦେଇକି ଆସିଲୁ। ଆପଣ ଜାଣିଛନ୍ତି, ସାଇବାବାଙ୍କର ଦର୍ଶନ କରିସାରିବା ପରେ ଆମେ କାହାକୁ ଦେଖିଲୁ? ଜଗନ୍ନାଥଙ୍କୁ, ଅନାଥର ନାଥ ଜଗନ୍ନାଥ। ଆଉ ତାଙ୍କୁ ଦର୍ଶନ କରିସାରିବା ପରେ ପ୍ରସାଦ ପାଇଲୁ। ପ୍ରସାଦ ପାଇସାରି ଆମେ ବିଦାୟ ନେଲୁ। ବିଦାୟ। ଝିଅ ଥିଲି, ବାହା ହେଲି ଯେତେବେଳେ, ହାତେ ଓଢ଼ଣା ନଦେଲେ ତ ହେବନି। ଆଉ ଲାଜ ସରମ ନ କରି ହାତେ ଓଢ଼ଣା ଦେଇ ଚାଲିଲି, ଆଉ କ'ଣ କରିବା? ବର୍ତ୍ତମାନ ପାଇଁ ଆମେ ଚାଲିଲୁ ଆମ ଶାଶୁ ଘରକୁ। ଆଉ ଘରେ ବର୍ତ୍ତମାନ ମୁଁ ପହଞ୍ଚି ଗଲି, ତେଣୁକରି ମୁଁ ବିଦାୟ ନେଉଛି। ପୁଣି ଦେଖା ହେବା ନ୍ୟୁ ବ୍ଲଗ୍ରେ। ଟାଟା।